ଆମ ଚୋରିଟା ଯେମିତି ଛୁଆ ଝିଅ ସମସ୍ତକେ ଆମ ଚୋରିଟା ଯେମିତି ଛୁଆ ଝିଅ ତମରି ବଳିଆ ସୁନ୍ଦରୀ ରମଣୀ ବାହେଲା ପଟ ମୁଢ଼ି ହେଲେ ତମେ ଖାଇବା ହେଲେ ତମେ ଝିଅର ମୁଢ଼ି ତମେ ତମର ନାଚ ହେଲେ ତମେ ବେସର ଆରେ ଯେତେ ଝିଅ ଥିଲେ ବାହାଦର ଆରେ ଯେତେ ଝିଅ ଥିଲେ ବାହାଦର ଆମ ପାର୍ଲାଖେ ମୁଣ୍ଡିର ଭେରି ଭେରି ସୁନ୍ଦରୀ ଝିଅ ମାନଙ୍କ ପରି କେହି ନୁହଁ ଝିଅ ମାନଙ୍କ ବିଷୟରେ କହୁଛି ଝିଅ ମାନେ ଟିକେ ତାଳି ମାରିଲେ ଜଲ୍ଦି ତାଳି ମାରନ୍ତୁ ଏମାନେ ଆମର ପାଇଁ ଗର୍ବ ଆପଣଙ୍କ ଜିଲ୍ଲା ପାଇଁ ମାନେ ଗର୍ବ 5 ଜଣ ଝିଅ ପୁରା ଓକେ କାହିଁ ସେ ଏମିତି କ୍ଷୀର ଖାଉଛି କି